ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 31 ଜାନୁଆରୀ ମଙ୍ଗଳବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ପଞ୍ଚଭୂତରେ ଲୀନ ହେଲେ ମନ୍ତ୍ରୀ ନବ ଦାସ। ଝାରସୁଗୁଡ଼ା ଜିଲ୍ଲା ଖେରୁଆଲ ଶ୍ମଶାନରେ ଗତକାଲି ମନ୍ତ୍ରୀ ନବ ଦାସଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନବ ଦାସଙ୍କ ପୁଅ ବିଶାଲ ଦାସ ମୁଖାଗ୍ନି ଦେଇଥିଲେ। ଶେଷକୃତ୍ୟ ପୂର୍ବରୁ ପୁଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଆସନ୍ତା ଫେବୃଆରୀ 10 ତାରିଖରୁ ଆରମ୍ଭ ହେବ ଫେଲେରିଆ ମୁକ୍ତ ପାଇଁ ଔଷଧ ବଣ୍ଟନ ଅଭିଯାନ। କଟକ ମହାନଗର ନିଗମର 69 ୱାର୍ଡରେ ଏହି ଅଭିଯାନ ଆରମ୍ଭ କରାଯିବ। ସହରବାସୀଙ୍କୁ ଫେଲେରିଆ ରୋଗ ପ୍ରତି ସଚେତନ କରିବା ସହ ଔଷଧ ଖାଇବା ଓ ଖୁଆଇବା ପାଇଁ ମଧ୍ୟ ସଚେତନ କରାଯିବ। 2027ରେ ଦେଶକୁ ଫେଲେରିଆ ମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିବା ଘୋଷଣାକୁ ପୂରଣ କରାଯିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ରାମଦୋଳି ଖେଳୁଥିବା ବେଳେ ପଶିଗଲା ଚୁଟି, ମୁଣ୍ଡରୁ ଚମଡ଼ା ଉତ୍ତରିଗଲା। କର୍ଣ୍ଣାଟକରେ ଜଣେ 16 ବର୍ଷିଆ ନାବାଳିକାଙ୍କ ସହ ଏଭଳି ଅଭାବନୀୟ ଘଟଣା ଘଟିଛି। ଏଥିରେ ନାବାଳିକା ଗୁରୁତର ଆହତ ହୋଇଛନ୍ତି। ରବିବାର ଦିନ କର୍ଣ୍ଣାଟକ ମାଣ୍ଡ୍ୟା ଜିଲ୍ଲାରେ ଏହି ଘଟଣା ଘଟିଥିଲା। ଆହତ ଯୁବତୀଙ୍କ ନାଁ ଶ୍ରୀବିଦ୍ୟା ଜଣାପଡ଼ିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଭାଙ୍ଗିବାକୁ ଯାଉଥିବା ସଂସାର ପୁଣି ଥରେ ହସଖୁସିରେ ଆଗକୁ ବଢ଼ିବ। ଗାୟକ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟାଙ୍କ ପାରିବାରିକ ବିବାଦ ମାମଲାର ସମାଧାନ ହୋଇଛି। ଶେଷରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ମନମାଳିନ୍ୟର ଅନ୍ତ ଘଟିଛି ଏବଂ ସେମାନେ ଏକାଠି ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିବାଦର ସମାଧାନ ଓ ଆପୋଷ ବୁଝାମଣା ହୋଇଥିବା ହ୍ୟୁମାନ କହିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଗିରଫ ହେଲେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୁକ୍ତ ଏସ୍ଆଇ ଗୋପାଳ ଦାସ। ଏ ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୃଥା। ସେ କହିଛନ୍ତି ଗୋପାଳ ଦାସଙ୍କୁ ଗିରଫ କରାଯାଇଛି। ହତ୍ୟାକାଣ୍ଡ ଘଟିଥିବା ଘଟଣାସ୍ଥଳରୁ ଯାଇ ଏକ୍ସପର୍ଟ ଟିମ୍ ଯାଞ୍ଚ କରିଛି। ଏବେ ଅଭିଯୁକ୍ତ ଗୋପାଳକୁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଡିସେମ୍ବର 2022 ପାଇଁ UGC NET ପରୀକ୍ଷା ଫେବୃଆରୀ 21ରୁ ଆରମ୍ଭ ହେବ। ଏଥିପାଇଁ ଆବେଦନ ପ୍ରକ୍ରିୟା 29 ଡିସେମ୍ବର 2022ରୁ 23 ଜାନୁଆରୀ 2023 ପର୍ଯ୍ୟନ୍ତ କରାଯାଇଥିଲା। ବର୍ତ୍ତମାନ ଯେଉଁମାନେ ଏହି ପରୀକ୍ଷା ପାଇଁ ପଞ୍ଜୀକୃତ କରିଛନ୍ତି ସେମାନେ ଆଡମିଟ୍ କାର୍ଡ଼କୁ ଅପେକ୍ଷା କରିଛନ୍ତି। UGC NET ର ଆଡମିଟ୍ କାର୍ଡ଼ ଅଫିସିଆଲ ୱେବସାଇଟ୍ UGCNET.NTA.NIC.INରେ ଆସିବ। UGC NET ଡିସେମ୍ବର ପରୀକ୍ଷାକୁ ଜାତୀୟ ପରୀକ୍ଷା ଏଜେନ୍ସି NTA କରୁଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନକୁ ନେଇ ହୋଇଥିବା ଚଞ୍ଚକତା ତାଲିକାରୁ ଅଯୋଗ୍ୟକୁ ବାଦ ଏବଂ ଯୋଗ୍ୟକୁ ସାମିଲ ଦାବିରେ ବିଜେପି ତରଫରୁ ଆଜି ରାଜ୍ୟର ସମସ୍ତ ବ୍ଲକରେ ହେବାକୁ ଥିବା ବ୍ଲକ ଘେରାଓ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ନେଇ ଏହି ବ୍ଲକ ଘେରାଓ କାର୍ଯ୍ୟକ୍ରମ ଆସନ୍ତା ଫେବୃଆରୀ 2, 3 ଓ 4 ତାରିଖ ଦିନ ରାଜ୍ୟର ସମସ୍ତ ବ୍ଲକରେ ଅନୁଷ୍ଠିତ ହେବ ବୋଲି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।